ନମସ୍କାର ସୁଭଦ୍ରା ମା ମାନେ, କେମିତି ଅଛନ୍ତି ଆପଣମାନଙ୍କର? ଆଜି ତ ବହୁତ କିଛି ଭଲ ଦିନ ଯେ କି ଆଜି ମିଳିଛି ସୁଭଦ୍ରା ଟଙ୍କା। 5000 ଟଙ୍କା ଆଜି ମିଳିଛି। ଦେଖନ୍ତୁ, ଆପଣମାନେ ବହୁତ ଖୁସି, ଏନ୍ଜୟ କରନ୍ତୁ। ମାଉସୀ ମାନେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଏ କଥା ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନି, ସେମାନେ କଦାପି ବି ୱରିଡ୍ ହୁଅନ୍ତୁ ନାହିଁ, ମନ କଷ୍ଟ କରନ୍ତୁ ନାହିଁ। ଆପଣମାନଙ୍କର କ'ଣ ପାଇଁ ଆସିନାହିଁ? ଦେଖନ୍ତୁ, ଆପଣମାନଙ୍କର ନ ଆସିବା କାରଣ ତିନୋଟି କାରଣ ଅଛି। ସେଇ କାରଣ ମୁଁ ଏଥିରେ ଜଣାଇଦେବି। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦିକା ଆପଣମାନଙ୍କର ଟୋଟାଲ ଡିଟେଲ୍ସ ଏଥିରେ ମୁଁ ଆଲୋଚନା କରାଇଦେବି, କ'ଣ ପାଇଁ ଆପଣମାନଙ୍କର ଆସିନି, କ'ଣ କଲେ ଆସିବ, ସବୁ କିଛି ଏଥିରେ ମୁଁ ଆଲୋଚନା କରିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବାକୁ ନିହାତି ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଡେରି କରିବାନି। ଦେଖନ୍ତୁ, ଆମେ ଆସି ପହଞ୍ଚି ସାରିଛୁ ଯେ କି ଆପଣମାନଙ୍କର ଯୋଉ ସୁଭଦ୍ରା ଟଙ୍କା ଯାହାର ଆସିଛି, ସେମାନଙ୍କୁ ବହୁତ ଶୁଭେଚ୍ଛା। ଯୋଉମାନଙ୍କର ଆସିନି, ସେମାନେ ଦେଖନ୍ତୁ, ଏଇ ଯୋଉ ଭିଡ଼ିଓଟି ସେଇ ବାବଦରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ମାଉସୀ ମାନେ ଯେ କି ଯାହାର ବି ପେମେଣ୍ଟ ଆସିନାହିଁ, କିମ୍ବା ଭାଉଜ ମାନେ କିମ୍ବା ଭଉଣୀ ମାନେ, ଯାହାର ବି ପେମେଣ୍ଟ ଆସିନାହିଁ, ସେମାନେ ୱରିଡ୍ ହେବାର କିଛି ବି କାରଣ ନାହିଁ। ଆପଣମାନଙ୍କର ବି ଆସିବ। କିନ୍ତୁ ଆପଣମାନଙ୍କର ନ ଆସିବାର ଦୁଇ ତିନୋଟି କାରଣ ଅଛି। ସେ କାରଣଟି ଆପଣମାନେ ଯୋଉ ଭୁଲ କରିଛନ୍ତି, ସେ ଭୁଲଟାକୁ ଠିକ କରିଦିଅନ୍ତୁ, ଆପଣମାନଙ୍କ ସୁଧାରି ଦିଅନ୍ତୁ। ଆପଣମାନଙ୍କର ଟଙ୍କା ବହୁତ ଯେ କି ନେକ୍ସଟ କିସ୍ତି ଯୋଉ ଚତୁର୍ଥ କିସ୍ତି ଆସିବ ଆପଣମାନଙ୍କର ମାର୍ଚ୍ଚ 3 ତାରିଖରେ। ଆପଣମାନଙ୍କର ମାର୍ଚ୍ଚ 3 ତାରିଖରେ ଯୋଉ କିସ୍ତି ଆସିବ, ସେଥିରେ ଆଡ୍ ହେଇକି ଆପଣମାନଙ୍କର ଆସିଯିବ। ଏ କଥା ଆପଣମାନେ ଭଲ ଭାବରେ ଜାଣିବା ଦରକାର ଯେ କି ଆପଣମାନଙ୍କର ଭୁଲଟି କ'ଣ ରହିଲା। ଦେଖନ୍ତୁ, ଯୋଉ ପ୍ରଥମେ ଭୁଲ କ'ଣ ରହୁଛି ଯେ କି ଆପଣମାନଙ୍କର ଯୋଉ ସୁଭଦ୍ରା କିସ୍ତି ଯୋଉ ବ୍ୟାଙ୍କକୁ ଆସୁଛି, ସେଠି ଯେ କି ଏନପିଏସ୍ ନଥିବ ଆଉ ଡିବିଟ୍ କଟି ଯାଇଥିବ। ଡିବିଟ୍ କଟିଯିବାର ମୂଳ କାରଣ ହେଲା, ଆପଣମାନେ ଆପଣ ଭାବୁଥିବେ, ଆମେ ତ ଡିବିଟ୍ କରିଛୁ, ଯେ କି ବାରମ୍ବାର ଡିବିଟ୍ କଟିବାର କାରଣ କ'ଣ? ଦେଖନ୍ତୁ, ଯୋଉ ମାଉସୀ ମାନେ ଯେ କି ଡିବିଟ୍ କଟିବାର ମୂଳ କାରଣ ହେଲା କ'ଣ ନା, ଆପଣମାନେ ସେ ଯୋଉ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ଚାଲୁ କରୁନାହାନ୍ତି, ଚାଲୁ ରନିଂ ରଖୁନାହାନ୍ତି। ଯେ କି ଆପଣମାନଙ୍କର ଟଙ୍କା ଆସିଗଲା, ସେଠୁ ପଇସାଟି ଉଠି ଆଣିଲେ, ପୁଣି ସେଇ ଯୋଉ ଆକାଉଣ୍ଟଟା ସେଇ ବ୍ଲକ ଆକାରରେ ରହିଗଲା, ଯେ କି ଲେନଦେନ ପ୍ରକ୍ରିୟା ଚାଲୁ ହେଲାନି। ସେଥିପାଇଁ ଆପଣମାନଙ୍କର ସେଇ ଯୋଉ ଆକାଉଣ୍ଟଟି ଯୋଉ ବ୍ଲକ ଆକାରରେ ରହିଗଲା, ସେଥିପାଇଁ ଆପଣମାନଙ୍କର ଯାହା ବି ସେଥିରେ କନେକ୍ଟ ରହୁଛି, 100ରୁ 60% ଆକାଉଣ୍ଟରେ କେୱାଇସି କଟି ଯାଉଛି, ଡିବିଟ୍ ବି କଟି ଯାଉଛି। ସେଥିପାଇଁ ଆପଣମାନେ ଯାଇ ପ୍ରଥମେ ଚେକ୍ କରନ୍ତୁ, ଆପଣମାନଙ୍କର ଡିବିଟି ଠିକ ଅଛି କି ନାହିଁ। ଏ କଥା ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ। ଗୋଟେ କିସ୍ତି ଗୋଟେ କାରଣ ହେଲା। ଆଉ ଗୋଟେ କାରଣ, ଆପଣମାନଙ୍କର ଯଦିକା ଆପଣମାନଙ୍କ ସ୍ୱାମୀ ଯଦିକା IT return file ବନଉଥିବେ, IT return file ବନଉଥିବେ କିମ୍ବା ଜିଏସଟି ଫାଇଲ ଥିବ ଆପଣମାନଙ୍କର, ଆଇଟିଆର କରୁଥିବେ, ବିଜନେସ୍ କିଛି ଥିବ, ସେଥିପାଇଁ ଆପଣମାନଙ୍କର କଟିବାର ମୁଖ୍ୟ କାରଣ ଅଛି। ଯେ କି ଆପଣମାନଙ୍କୁ ଦୁଇଟି କାରଣ ବତେଇଦେଲି। ଆଉ ଗୋଟେ କାରଣ, ଭଲ ଭାବରେ ଯାଇ ଆପଣମାନଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଭଲ ଭାବରେ ଚେକ୍ କରନ୍ତୁ, ଆପଣମାନଙ୍କର ଟଙ୍କା ଆସିଛି କି ନାହିଁ। ଏ କଥା ଆପଣମାନେ ଭଲ ଭାବରେ ଜାଣି ନିଅନ୍ତୁ। ଯୋଉ ଆପଣମାନଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି କି ନାହିଁ। ଯଦିକା ନ ଆସିଥିବ, ଆପଣମାନେ ଯାଇ ଦେଖିପାରିବେ ଆପଣମାନଙ୍କର ଆକାଉଣ୍ଟରେ ଡିବିଟ୍ ଅଛି କି ନାହିଁ। ଯଦିକା ଡିବିଟି ନାହିଁ, ଯୋଉ ଆଧାର ନମ୍ବର ଲିଙ୍କ ନାହିଁ, ତାହେଲେ ଆଧାର ନମ୍ବର ଲିଙ୍କ କରାନ୍ତୁ। ତାପରେ ଏନପିସିଏଲ ଅଛି କି ନାହିଁ, ସେ ଏନପିସିଏଲ କୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏଇ ଯୋଉ ତିନିଟି କାରଣ ଆପଣମାନଙ୍କୁ ଜଣେଇଲି, ଏଇ ତିନିଟି କାରଣ ଆପଣମାନେ ସଲ୍ଭ କରିଦିଅନ୍ତୁ। ନେକ୍ସଟ ପ୍ରକ୍ରିୟାରେ ଆପଣମାନେ ଯୋଉ ମାର୍ଚ୍ଚ 3 ତାରିଖରେ ଟଙ୍କା ପାଇବାର ଅଛି, ସେ 3 ତାରିଖରେ ଆପଣମାନଙ୍କର ଟଙ୍କା ଆସିଯିବ। ଯେ କି ଯୋଉମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ନୂଆ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏତିକି ଅନୁରୋଧ ଯେ କି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦିକା କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ସଲ୍ୟୁସନ ବତେଇଦେବି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଭଲରେ ଯାଉ। ଯେ କି 5000 ଟଙ୍କା ପାଇଁ ଆପଣମାନେ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, ସେଟାକୁ ବି ମନେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।